ବିଗତ ବର୍ଷମାନଙ୍କରେ ରଥଯାତ୍ରାରେ ସ୍ୱେଚ୍ଛାସେବୀମାନଙ୍କର ସେବା ଅନନ୍ୟ ଓ ପ୍ରଶଂସନୀୟ ରହିଥିଲା। ଚଳିତ ରଥଯାତ୍ରାରେ ମଧ୍ୟ ଅନୁରୂପ ଉଲ୍ଲେଖନୀୟ ସେବା ଯୋଗାଇ ଦେବାକୁ ଭାରପ୍ରାପ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଅନୁରୋଧ କରିଛନ୍ତି। ଆଜି ପୂର୍ବାହ୍ନରେ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ସ୍ୱେଚ୍ଛାସେବୀମାନଙ୍କ ସହ ଏକ ସମନ୍ୱୟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଶ୍ରୀ ସାହୁ ରଥଯାତ୍ରା ସମୟରେ ବିବିଧ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ ହୋଇଥାଏ, ତେଣୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସେମାନଙ୍କ ଅନୁଭବ ଓ ଅଭିଜ୍ଞତାରୁ ପ୍ରଭୁଙ୍କ କାର୍ଯ୍ୟରେ ବିଭିନ୍ନ ସେବା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ବିଗତ ବର୍ଷମାନଙ୍କ ଭଳି ସ୍ୱେଚ୍ଛାସେବୀମାନେ ଉନ୍ନତ ସେବା ଯୋଗାଇ ଦେବାକୁ ଅନୁରୋଧ କରିବା ସହ ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୂପ ସହଯୋଗ ଯୋଗାଇ ଦେବାକୁ ସୂଚନା ଦେଇଥିଲେ। ପରେ ବିସ୍ତୃତ ଆଲୋଚନା ପରେ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଚିକିତ୍ସା ସହାୟତା, ଆମ୍ବୁଲାନ୍ସ ସେବା, ଷ୍ଟ୍ରେଚର ସେବା, ରକ୍ତଦାନ, ଶବ ସତ୍କାର, ଆଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ, ପାନୀୟ ଜଳ ଯୋଗାଣ, ଟ୍ରାଫିକ୍ ରକ୍ଷାରେ ସହାୟତା, ଶୃଙ୍ଖଳା ରକ୍ଷା, ଜଳସିଞ୍ଚନ, ରାସ୍ତାଘାଟ ପରିଷ୍କାର, ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ପରିଷ୍କାର, ତୀର୍ଥ ପୁଷ୍କରିଣୀ ପରିଷ୍କାର, ବଡ଼ଦାଣ୍ଡରୁ ବୁଲା ଗାଈଗୋରୁ ଓ ଷଣ୍ଢକୁ ହଟାଇବା, ସୂଚନା ପ୍ରଦାନ ବ୍ୟବସ୍ଥା ଓ ଉଦ୍ଧାର କାର୍ଯ୍ୟ ଇତ୍ୟାଦିକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ପରିଚାଳନା କରିବେ ବୋଲି ଆଲୋଚନା କରାଗଲା। ଏହି କାର୍ଯ୍ୟକୁ ବିଭିନ୍ନ ସବ୍ କମିଟି ଗଠନ କରାଯାଇ ବରିଷ୍ଠ ଅଧିକାରୀ ବା ନୋଡାଲ ଅଫିସରଙ୍କ ତତ୍ତ୍ୱାବଧାନରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ ସମ୍ପାଦନ କରାଯିବ। ଯେଉଁ କ୍ଷେତ୍ରରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଅଭିଜ୍ଞତା ରହିଛି ସେମାନେ ସେହି କ୍ଷେତ୍ରରେ କାର୍ଯ୍ୟ କରିବେ। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ଉପଜିଲ୍ଲାପାଳ ଭବତରଣ ସାହୁ ଯୋଗଦେଇ ସ୍ୱେଚ୍ଛାସେବୀ ସଂଗଠନମାନେ ରଥଯାତ୍ରା ଦିନ ଭଳି ରଥଯାତ୍ରାଠାରୁ ବାହୁଡ଼ା ପର୍ଯ୍ୟନ୍ତ ଅନୁରୂପ ସେବା ଯୋଗାଇ ଦେଲେ ଶ୍ରଦ୍ଧାଳୁମାନେ ଉପକୃତ ହୁଅନ୍ତେ ବୋଲି କହିଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ, ଏଡିଏମ୍ ଓ ଡକ୍ଟର ବିରଜ ଶଙ୍କର ରଥ, ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ୱାଟକୋରୁ ଏସ୍ଡିଓ ଭବାନୀ ପ୍ରସାଦ ମହାନ୍ତି, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଭିମନ୍ୟୁ ବାରିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ବିବିଧ ପ୍ରସ୍ତାବ ଦେଇଥିଲେ। 2023ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପାଇଁ ଆଜିର ଏ ବୈଠକ ଅନୁଷ୍ଠିତ ହେଉଛି। ଗତ ବର୍ଷ ସ୍ୱେଚ୍ଛାସେବୀମାନେ 170ରୁ ଉର୍ଦ୍ଧ ସ୍ୱେଚ୍ଛାସେବୀ ଖାଦ୍ୟ ବଣ୍ଟନ, ସୁରକ୍ଷା ବ୍ୟବସ୍ଥା, ପାଣି ସିଞ୍ଚନ, ଜଳ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ସେବାରେ ମଧ୍ୟ ସେମାନଙ୍କର ବହୁତ ବଡ଼ ଅବଦାନ ଥିଲା। ଏ ବର୍ଷ ମଧ୍ୟ ସବୁ ପ୍ରକାର ସହଯୋଗ ସ୍ୱେଚ୍ଛାସେବୀମାନଙ୍କଠାରୁ ଆଶା ରଖୁଛୁ। ସେମାନେ ମଧ୍ୟ ଅତ୍ୟନ୍ତ ଆଗ୍ରହ ସହକାରେ ଖାଦ୍ୟ ବଣ୍ଟନ, ଜଳ ବଣ୍ଟନ, ସ୍ୱାସ୍ଥ୍ୟ ସେବା, ସୁରକ୍ଷା ବ୍ୟବସ୍ଥା, ବଡ଼ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ ରଖିବା ଏ ସମସ୍ତ କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି। ସେହି ସହଯୋଗ ବଜାୟ ରହିଲେ 2023 ମସିହାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଠିକ୍ ଧରଣର ପାଳନ ହେବ, ଏହା ଆମେ ଆଶା ରଖୁଛୁ। ଧନ୍ୟବାଦ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏନ୍ଜିଓମାନଙ୍କର ସମନ୍ୱୟ ବୈଠକ ହୋଇଥିଲା। ଆଗରୁ କଲେକ୍ଟରଙ୍କ ମଧ୍ୟରେ ହୋଇଥିଲା, ଏଇଟା ସେକେଣ୍ଡ ଏନ୍ଜିଓମାନଙ୍କର। ଏନ୍ଜିଓମାନଙ୍କର କ'ଣ ସୁବିଧା ଅସୁବିଧା ଆମ ପ୍ରଶାସନ ପାଖରେ ଅଛି, ଯଥା ପାଣି ସପ୍ଲାଇ, ୱାଟର ବଟଲ, ସାନିଟେସନ, କ୍ରାଇମ୍ ସେଣ୍ଟର, ହେଲ୍ଥ ଏବଂ ଅନ୍ୟ ଯାକ ରାସ୍ତା ଏବଂ ପୋଲିସ ପ୍ରଶାସନ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ ସମସ୍ତ ମନରେ ଗୋଟେ ସାମ୍ନାସାମ୍ନି ଆଲୋଚନା ହେଲା ଏବଂ ଆମ ପ୍ରଶାସନ ତରଫରୁ ଆମେ ସମସ୍ତ ସୁବିଧା ସହଯୋଗ ଦେବୁ ଏବଂ ଆମେ ବି ଏନ୍ଜିଓମାନଙ୍କର ବିଗତ ବର୍ଷ ଭଳିଆ ଏଇ ବର୍ଷ ଆହୁରି ତାଙ୍କଠୁ ସାହାଯ୍ୟ ଆବେଦନ କରୁ। ନାଇଁ, ସମାଧାନ ସବୁଯାକ ହେବ। ସେମାନେ ଯେଉଁ ଆଲିଗେସନ୍ସ କରୁଛନ୍ତି ସମସ୍ତ ଏନ୍ଜିଓ ପାଇଁ ଟାଙ୍କି ସାଙ୍ଗେ ସାଙ୍ଗେ ଦେବା ବଡ଼ଦାଣ୍ଡରେ ସମ୍ଭବ କରାଇପାରୁ, ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ। ଯାହାର ଦରକାର ତା ପୂର୍ବ ଦିନ ସୁଦ୍ଧା, ରାତି ସୁଦ୍ଧା, 7:30 ସୁଦ୍ଧା ଆମେ ଯେତେ କଣ୍ଟେନର ରଖିଲେ ଆମେ ୱାଟକୋ ତରଫରୁ ପାଣି ଲୋଡିଂ ବ୍ୟବସ୍ଥା କରିଛୁ ଏବଂ ତାକୁ ମଧ୍ୟ ଦେବୁ। ଧନ୍ୟବାଦ।
ଯେଉଁଥିରେ କି ଆମର ମ୍ୟୁନିସିପାଲିଟି ସମ୍ବନ୍ଧୀୟ ଯେଉଁ ସବୁ କାର୍ଯ୍ୟ ଅଛି, ଯେମିତିକି ପରିମଳ, ଦ୍ୱିତୀୟ ହେଉଛି ଗୋ ସେବା, ଏସବୁ ଉପରେ ଆମେ ଆଜି ଆଲୋଚନା କରିଥିଲୁ। ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଖାଦ୍ୟ ବଣ୍ଟନ କରୁଛନ୍ତି ବା ଜଳ ବଣ୍ଟନ କରୁଛନ୍ତି, ସେମାନେ ନିଜସ୍ୱ ଡଷ୍ଟବିନ୍ ରଖିବେ ଏବଂ ସେଇଥିରେ ପକାଇବେ ଏବଂ ତାକୁ ସଂଗ୍ରହ କରିବା ପାଇଁ ଆମେ ଗୋଟେ ନମ୍ବରଟେ ଦେବୁ, ହେଲ୍ପିଂ ନମ୍ବର, ଯେଉଁଥିରେ କି ଆମର ଗାଡ଼ି ଯିବ ଏବଂ ତାକୁ ଉଠାଇକରି ଆଣିବ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିଛି, ଯେଉଁମାନେ ପରିମଳ କାର୍ଯ୍ୟରେ ସହାୟତା କରିବେ ସ୍ୱେଚ୍ଛାସେବୀ ସଂଗଠନ, ଯେ ଏ ବର୍ଷ ଏଇଟାକୁ ଆମେ ସ୍ୱଚ୍ଛ ରଥଯାତ୍ରା ରୂପେ ପାଳନ କରିବା। ସମସ୍ତେ ମଧ୍ୟ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଏ ବର୍ଷ ଆଉ ଅଭିଯୋଗ ନୁହେଁ, ସହଯୋଗ ମାଧ୍ୟମରେ କାର୍ଯ୍ୟକ୍ରମ ହେବ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆମେ ସୁନ୍ଦର ଏବଂ ସ୍ୱଚ୍ଛ କରିପାରିବା। ଆମର ଏଇଟା ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ମିଟିଂ ଆମର ଖାଦ୍ୟପେୟ ବ୍ୟବସ୍ଥାର। ଆମର ନୋଡାଲ ଅଫିସର ବିଶ୍ୱଜିତ ଘୋଷ ହେଉ, ସେ ବହୁତ କୋଅପରେଟିଭ, ଆମର ନାରାୟଣ ବାବୁ ଯିଏ ଅଛନ୍ତି ପ୍ରୋଗ୍ରାମ ଅଫିସର ଆମର ସର୍ବଶିକ୍ଷାର, ସେ ସବୁ ଦାୟିତ୍ୱ କରୁଛନ୍ତି ସମସ୍ତଙ୍କୁ, ସେଥିପାଇଁ ବହୁତ ପ୍ରଶାସନକୁ ଅଶେଷ ଧନ୍ୟବାଦ। ଆଉ ଯେଉଁ ରନ୍ଧା ଖାଦ୍ୟ ଏବଂ ପାଣି ବ୍ୟବସ୍ଥା ବି ଆର୍ଥର ଦେଇଥିଲା, ଟ୍ୟାଙ୍କର ନେଇ ଭର୍ତ୍ତି କରିଥିଲେ ନିଜେ ସରକାର, ତେଣୁ ସରକାର ବହୁତ ଆକ୍ଟିଭ୍ ଅଛନ୍ତି, ମ୍ୟୁନିସିପାଲିଟି ବହୁତ ଭଲ କାମ କରୁଛି, ଆଉ ସମସ୍ତଙ୍କ ସହଯୋଗ ରଖିବା ଦରକାର। ଜୟ ଜଗନ୍ନାଥ। ବନ୍ଦ ଉତ୍କଳ ଜନାମ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।